नमस्कार ओडिशा प्राइम बुलेटिन को स्वागत करुछी मु वापी खबर आरंभ करबा बड़ खबर गजपति जिला आर उदयगिरी थाना सियालीलठी अंचल रे जने नाबालिका को दुष्कर्म अभियोग रे पुलिस अभियुक्त को गिरफ्त करिछि। गिरफ्त अभियुक्त जनक हेले आर उदयगिरी थाना अंतर्गत तैल गाँव फिटु नायक। गत मास 23 तारीख में नाबालिका जनक गाँव पोखरी को गाधे जाता बेले एकुटियार सुजोग नहीं युवक जनक बलपूर्वक दुष्कर्म करते पीड़िता को न्याय पाइबा गाँव में मीटिंग करते कि युवक जनक घटना दिन ठार फेरार था तेरे पीड़ितार पिता एने आज थाना अभियोग करने पुलिस अभियुक्त को गिरफ्त करिवारे सफल होई। कौन चाहते तुम लोटी पंचायत अंतर्गत गोटे गाँ से नाबालिका बयस 17 वर्ष प्राय से गाधा जाता से समय पिंटू नायक अभियुक्त जहाँ अभियोग कर जबरदस्त एकुटिया पाई बलात्कार कर आसिक थाना बापा आसिक जन थाना से संक्रांत तदन चल। बालीगुड़ा थाना पक्षर कोटिकिया पंचायतर बकारीमुंडा खेल पड़िया एक जनसंपर्क शिविर बालीगुड़ा थाना अधिकारी रमाकांत पात्र नेतृत्व में अनुष्ठित होती। शिविरर मुख्य उद्देश्य है माओ प्रवण यह अंचल पुलिस और जनसाधारण मध्य सुसंपर्क सृष्टि करने सहित युवगोष्ठी को माओवादी उपर भरोसा नक पुलिस उपर आस्था रखा। यह शिविर में वृद्ध वयस्क असहाय मानक पुलिस तरफ कंबल मशारी लुगापटा बंटन सहित मागणारे स्वास्थ्य परीक्षा कर रोगी औषध प्रदान करुवगोष्ठी मानक फुटबल भलिबल नेट भली खेल सामग्री प्रदान कर एक मैच खेल सहित मुख्य अतिथि भाव डीएसपी सुनाराम हेमरम जोगदे ट्रॉफी प्रदान कर ढेंकानाल बलरामपुर ग्राम निकट में बिहोरी कंपानी गछकटा पर आज ग्राम से उत्तेजना प्रकाश पाई गछकटा बंद रखापी मुख्यमंत्री निर्देश पर ग्राम से उत्तेजना अधिक वृद्धि पाई। आज ग्राम से एक सभा कर गछ काट सर मुख्यमंत्री निर्देश को ग्रामवासी उपहास सदृश बोली मत प्रकाश पाई। दीर्घ वर्ष धरी निजर पर सदस्य भाई बढ़ाई जंगल नष्ट हो समस्ते मर्माहत हो जाती मुख्यमंत्री निर्देश पर गत गछकटा संपूर्ण बेआईन होती गछ काटि अधिकारी विरुद्ध दृढ़ कार्यानुष्ठान ग्रामवासी दावी एते संख्यक गछ को एक संगे कटा जाइथिबारु ग्रामवासी माने सही स्थान रे होमयज्ञ करिबा सहित संकीर्तन मध्य करिथिले। ए आंदोलन रे समाजसेवी प्रफुल्ल सामंतराय प्रशांत मिश्र राजनीतिक दलर मध्य नेतृबृंद माने शामिल होइथिले। मुख्यमंत्री ओडिसा रो जे नवीन पटनायक केवल बलरामपुर वासी को नुह कि ढेंकानाल वासी को नुह सारा ओडिशा वासी को दिन रे दप दप करी लंठन देखौचंती। गत काली हजारे रु बेसी गच्छ मूल्यवान गच्छ ताकू जंगल रु काटी पदा करी देला परे निजर निर्देश रे एवं जिलापाल जो अछंती तांकर प्रत्यक्ष प्रोत्साहन रे पदा करी देला परे राती अधिया काठ माफियांक भलिया आज दिन लंठन देखी जो गछकट है से मुख्यमंत्री आम शे आज निद भांगा से अर्डर देने गछकटा सरला ना से अर्डर देने जो गछकटा बंद करूँ का चली हेडलाइन न्यूज देखा से बोध सी शुणी पार ना कि जान पार नी कि जाणिकिना से अभिनय करते से कथा तो आम जानू ना देखो मु आंदोलन लोक मैंने विशेष कर अंचल महिला मान नेतृत्व में ये जंगल परिचालित ये जंगल सुरक्षित थिला एवं ये अंचल लोक सहित भाव प्रवणता रही क्या ये कौन पानी स्रोत ना ये जंगल थी माटी तले भी पा अच्छी झरणा टी अच्छी जड़े गोटे पगलामी प्रशासन ना जंगल काटिक मद दुकान करवा संभवपर नुह। ढेंकानाल जिला मुख्य चिकित्सालय रे जने चिकित्सित होता रोगी चारिमहला छात्र नहीं आत्महत्या कर अभियोग मृत खगेश्वर भोल गतकाली सकाळे पेटरे जंत्रणापाई चिकित्सालय रे चिकित्सित होते राति प्राय दुईटा से अधिक जंत्रणा अनुभव करिवारु झरका पटे तलुकु आत्महत्या कर सूचना मिली। मो
ଭାଇ କହିବା ସମୟରେ ମାନେ ଡକ୍ଟରଙ୍କୁ ଡାକିଲେ ମାନେ ଯେହେତୁ ତାଙ୍କ ମୁଣ୍ଡ କାମ କରୁନି ତ ଡକ୍ଟର ମାନେ ତାଙ୍କ ପ୍ରପର କେୟାର କରିବା କଥା ନା ନାହିଁ ସମସ୍ତଙ୍କ ମାନେ ଭଲ ଲୋକଙ୍କ ଭିତରେ କ'ଣ ତାଙ୍କୁ ଛାଡ଼ିବା କଥା କି କେହି ଡକ୍ଟର ଆସିଲେନି ତାପରେ ହେଉଛି କ'ଣ ପାଇଁ ଏତେ ବଡ଼ ମାନେ ବିଲ୍ଡିଂ କରିଛନ୍ତି ଯାହାକି ଝରକା ଫରକା ଖୋଲା ରଖିବାର କାରଣ କ'ଣ ଲୋକଙ୍କ ମୁଣ୍ଡ ଯେହେତୁ କାମ କରୁନି ସେ କିଛି ଯାହା ହେଲେ ବି ତ କରିପାରିବେ ନା ଏଇଟା କାହିଁକି କଲେ ସକାଳେ ଆଡ଼ମିସନ କରିଥିଲୁ ଆଣିକିରି ସାର୍ ଆସି ଦେଖିଦୁଖା କରି ଇଞ୍ଜେକ୍ସନ୍ ଔଷଧ ହରିକା କ'ଣ ଦେଇଥିଲେ ତାପରେ ମୁଁ ଆସି ଦେଇଥିଲି ପଛରେ ଆସିବାରେ ସେଠୁ ଦେଖିଲି ଯେ ପୁଅର ଏମିତି ଅବସ୍ଥା ସେଠୁ ସିଟ୍ ଦେଲେ ସିଟ୍ରେ ରହିଥିଲା ପୁଅ ସେଠୁ ଚାରିଟା ବେଳକୁ ଟିକିଏ ଯେମିତି ବାତ ପାଇଲା ଲେଖେ ପୁଅର ହେଲା ସେଠୁ ମୁଁ କହିଲି ଏମିତି ହେଉଛି ତ ଆଉ ପଡ଼ ଉଠୁ ହେଲା ଲେଖେ ହେଉଛି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଉନା ଟିକିଏ ଶୋଇପଡ଼ିବ ସେଠୁ ସେ ଇଞ୍ଜେକ୍ସନ୍ଟା ଆଣିକି ଦେଲେ ଦେଲେ ଯେମିତି ପୁଅ ସେଠୁ ଆଉ ଟିକିଏ ଅଧିକାରେ ହେଉଥିଲା ସେଠୁ ଫେରେ ତାକୁ ବନ୍ଦ ବାନ୍ଦ କରିକି ଶୁଆଇ ପକାଇଲୁ। गजपति जिला परिवहन विभाग पक्षर् विश्व स्मरणीय दिवस पालन अवसर में पारला खेमुंडी नूतन बसस्टाण परिसर एक सभार अनुष्ठित हो कार्यक्रम में मुख्य अतिथि भाव में गजपति जिलापा अनुपम शाह आरक्षी अधीक्षक अमूल्य कुमार दास प्रकल्प निर्देशक चंचल राणा और एडीएम जोगद सुरक्षित भाव में जानवाहन चलप्रचल पर आलोकपात करते दुर्घटन में मृत्युवरण कर लोकों कमल बंटन कर तितिलि बन्या और बात्या प्रभावित होता लोके बहु कष्ट निज घर को सजाड़ा पर आउ एक दुख देगला निया बारटी पर घर पोड़े पाउँस हो जाए दिन दीप्रे आखि पिछुला के निरे पाउँस हो जाए छतीश पखरा घर कौन मत जीवन सिना बचीगला कि आसबावपत्र सहित सबकि हर काशीनगर कितिंगी ग्रामर बारोटी पर घर पड़ी क्षतिग्रस्त होता शहे बार पर सरकारी सहायता प्रदान में विलंब जो बहु कष्ट शीत काकर जीवन बिताऊ समस्त असहाय पर सहायतार हाथ बढ़ाई हाइटेक ग्रुप अध्यक्ष तिरुपति पाणिग्राही समस्त क्षतिग्रस्त पर 50 किलोर चाउल प्रदान करने अन्य सहायता सरकार निकट में दाबी उपस्थापन करने आलोचना कर ମିତାଲା ବୋଲେ ଆମ ଗାଁରେ କେହି ନାହାନ୍ତିଲେ କାମଦାମ ଥିଲେ ଆମେ ଆଜାଟାଉଲକୁ ନିଆଁ ଲାଗିଲେ ଅଲ ସମସ୍ତେ ଡକା ଛାଡ଼ିବାରୁ ଆମ କୋର୍ଟରୁ କାମ ଥିଲେ ସେଠୁ ଆମେ ପଳାଇଆସିଲୁ ଆସିଲା ବେଳକୁ ଗାଁରେ ଥିବା ଯାକ ବରସାହି ଲୋକ ଆସିକି ଆଗେ ଲିଭେଲେ ତାପରେ ଦାଉଙ୍କୁ ଲକେ ତାଙ୍କେ ଆଗେ ଫୋନ୍ କଲେ ଆମ ସୌରା ସାହିରେ କିଏ ନଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନେ ଦେଖୁଛନ୍ତି ତିତିଲରେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ ଥଇଥାନ କାର ହେବ କେମିତି ହେବ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ ଆର୍ଏ ଆସିକରି ଇନକ୍ୱାରି କରିକି ଯାଇଛନ୍ତି କିନ୍ତୁ କିଏ ପାଇବେ କିଏ ପାଇବେନି ୟା ଉପରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି ଗାଁ ଭିତରେ ବର୍ତ୍ତମାନ ଆମେ ଗାଁ ଲୋକ ସମସ୍ତେ ନିଷ୍ପତ୍ତି ଏବେ କରିଛୁ ମୁଁ ଇଏ ଗାଁ ସହିତ ଦୀର୍ଘ 30 ବର୍ଷ ହେଲା ଜଡ଼ିତ ଏଠି ଗରିବ ନିଷ୍କ୍ରିୟ ଲୋକଙ୍କ ସହିତ 30 ବର୍ଷ ତଳେ ମୁଁ ଏମାନଙ୍କ ସହିତ ଅଛି ଆଜି ବି ରହିବି କାଲିକି ରହିବି ବିଶ୍ୱ ଶୌଚାଳୟ ଦିବସ ଅବସରରେ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ପାରଳା ଖେମୁଣ୍ଡିର ସ୍ୱଚ୍ଛତା ସମ୍ପର୍କିତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ଅନୁପମ ଶାହ ଉଦ୍ଘାଟନ କରିଥିବା ବେଳେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା ଆଜି ବିଶ୍ୱ ପାଇଖାନା ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି ଏହି ଅବସରରେ ଘଟଗାଁ ବ୍ଲକ ପ୍ରଶାସନ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓ ସ୍କୁଲ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ହାତରେ ସଚେତନତା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା କରିଥିଲେ ପରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ ସାଧାରଣ ସଭା ମାଧ୍ୟମରେ ପାଇଖାନା ବ୍ୟବହାର କରିବା ଦ୍ୱାରା ନିଜେ ନିଜ ସ୍ୱଚ୍ଛତା ସହ କିପରି ପରିବେଶ ସ୍ୱଚ୍ଛ ହୋଇପାରିବ ସେ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ ଆଜି ଆମେ ଆମର ପଞ୍ଚାୟତ ତରଫରୁ ଏବଂ ବ୍ଲକ ତରଫରୁ ମିଶିକି ଆମେ ବିଶ୍ୱ ପାଇଖାନା ଦିବସ ପାଳନ କରୁଛୁ ଏଥିରେ ଆମର ମାଆମାନେ SHG ମାଆମାନେ ଏବଂ ସ୍କୁଲ ପିଲାମାନେ ଶିକ୍ଷକ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଆଜି ଆମକୁ ସହଯୋଗ କରୁଛନ୍ତି ଆମେ ଆଜି ଏକ ବଡ଼ ରାଲି କରିଥିଲୁ ଏବଂ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ପାଇଖାନା ବ୍ୟବହାର କରନ୍ତୁ ଏବଂ ବାହାରେ ମଳତ୍ୟାଗକୁ ବନ୍ଦ କରନ୍ତୁ ପାଇଖାନା ଦିବସ ଆଜି ସବୁଆଡ଼େ ପାଳନ କରାଯାଉଛି ସବୁ ପଞ୍ଚାୟତରେ ପାଳନ କରାଯାଉଛି ବ୍ଲକରେ ପାଳନ କରାଯାଉଛି ଆମେ ଆମର ବ୍ଲକ ହେଡ଼କ୍ୱାର୍ଟର ଆଉ ସୁନ୍ଦରପୁର ପାଟନା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆମେ ମିଶିକିରି ଏଇ ଯେଉଁ ପାଳନ କରୁଛୁ ଏଠି ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି PS ମେମ୍ବର ସାର୍ ଅଛନ୍ତି ସମସ୍ତେ SHG ଗ୍ରୁପର ମାଆମାନେ ଅଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଟାଇଁସରା ଗ୍ରାମର ଜଣେ ଛାମୁଆ ବିଜେଡ଼ି କର୍ମୀ ତଥା ପାଟଣା ବ୍ଲକ ବିଜେଡ଼ି କୃଷକ ମୋର୍ଚ୍ଚା ସଭାପତି ଦେବେନ୍ଦ୍ର ପାତ୍ରଙ୍କ କ୍ଷତବିକ୍ଷତ ଶବକୁ ତାଙ୍କ ଶୋଇବା ଘରୁ ଉଦ୍ଧାର କରିଛି ପାଟଣା ପୋଲିସ ତାଙ୍କ ଶୋଇବା ଘରେ ରକ୍ତାକ୍ତ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ନେଇ ଦେବେନ୍ଦ୍ରକୁ କେହି ହତ୍ୟା କରିଥିବା ସନ୍ଦେହ ନେଇ ଅଞ୍ଚଳରେ ଏବେ ନାନା କଥା ଚର୍ଚ୍ଚା ହେଉଛି ତେବେ ମୃତକଙ୍କ ଭାଇ ସୁରେନ୍ଦ୍ର ପାତ୍ର ଓ ତାଙ୍କ ଭାଇଙ୍କୁ କେହି ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ତେବେ ଘର ବାରଣ୍ଡାରେ ରକ୍ତ ଛିତା ପଡ଼ିଥିବା ଅର୍ଦ୍ଧ ଉଲଗ୍ନ ଶବ ଠାବ ହେବା ଘଟଣାକୁ ଅଞ୍ଚଳବାସୀ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ବିଶ୍ୱାସ କରିଛନ୍ତି ତେବେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍
ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ମୁଁ ତ କାଲି ନଥିଲି, ମୋ ପୁଅକୁ ନେଇକି ମୁଁ ଯାଇଥିଲି ମୁଚିବନ୍ଧ ହାଇସ୍କୁଲରେ ପରୀକ୍ଷା ଥିଲା ଏବଂ ମୋର ଅଫିସ୍ ହେଉଛି RPS ଅଞ୍ଜରରେ ମୁଁ ରହୁଛି। ସେଠୁ ମୁଁ ଯେତେବେଳେ କାଲି ଆସିକି ଆଫ୍ଟରନୁନ୍ 4:30-5 ବେଳେ ମୁଁ ଆସିକି ଦେଖିଲି, ସେତେବେଳେ ଏଠି ଶୁଣିବାକୁ ପାଇଲି ଯେ ମୋ ସ୍ତ୍ରୀ ଆସିକି ଦେଖିଲେ, ତାଙ୍କର ସାହି ପଡ଼ିଶା ଲୋକ କେତେ ଜଣଙ୍କୁ ଡାକିକି ଦେଖିଲେ ଯେ ମୋ ଭାଇ ମୃତ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତା'ପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଥାନାରେ କମ୍ପ୍ଲେନ୍ କଲି ଏବଂ ଯାହା ଦେଖିଲି ତାଙ୍କୁ ନିଶ୍ଚିତ ଭାବରେ ମର୍ଡ଼ର ହୋଇଛି। 6:20 ଆମକୁ ଖବର ଆସିଲା ସୁରେନ୍ଦ୍ର ପାତ୍ର ବୋଲି ଆମ ତାଇଁସିରା ମୌଜାର ଜଣେ ବ୍ୟକ୍ତି, ସେ ଖବର ତାଙ୍କ ଭାଇ ତାଙ୍କ ଶୋଇବା ଘରେ ମୃତ ଅବସ୍ଥାରେ ପଡ଼ିଛନ୍ତି, ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ହୋଇ। ତା ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର୍ଡ କଲୁ ପାଟନା ଥାନା, କେସ୍ ନମ୍ବର 153 ଡେଟେଡ୍ 18/11/18 ଅଣ୍ଡର ସେକ୍ସନ୍ 302-201 IPC। ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ ଥିଲା ଏବଂ ସମସ୍ତଙ୍କ ମାନେ ତାଙ୍କ ପରିବାରରେ କିଛି ଡିଷ୍ଟର୍ବାନ୍ସ ଥିଲା ବୋଲି ଆମ ତାଙ୍କ ପରିବାରରୁ ଯାହା ଖବର ମିଳୁଛି ଏବଂ ଆ ବିଷୟରେ ମର୍ଡ଼ର ବିଷୟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣଟା କ'ଣ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରାଜମୁଣ୍ଡାଠାରେ ଥିବା ବୋଲବମ୍ ସେବା ସଂଘ ତରଫରୁ ଆଜି ଏକ ଜନସଚେତନତା କାର୍ଯ୍ୟକ୍ରମ ହାତୀକୁ ନେଇ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲହୁଣୀପଡ଼ା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଯୋଗ ଦେଇ ଫିତା ହଲାଇ ରାଲି ଶୁଭାରମ୍ଭ କରି ଚାଷ ଜମିକୁ ନିଆଁ ଲଗାଇଦେବାରେ ନିଜେ ଏବଂ ଅନ୍ୟକୁ ନିଆଁ ଲଗାଇବାରେ ନିବୃତ୍ତି ରହିବା ପାଇଁ ସଚେତନତା କରାଇବା ସହ ନିଆଁ ଲଗାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହ ପଶୁ ସମ୍ପଦର ଆହାରକୁ ତାଙ୍କଠାରୁ ଛଡ଼ାନ୍ତୁ ନାହିଁ, ତା ସହିତ ନିଆଁ ଲଗାଇବା ଦ୍ୱାରା ଅନେକ ସରୀସୃପ ପ୍ରାଣୀଙ୍କର ଅକାରଣେ ମୃତ୍ୟୁ ହୋଇଥାଏ, ତା ସଙ୍ଗେ ସଙ୍ଗେ ଔଷଧ ଗୁଗୁଳ ନଷ୍ଟ ହୋଇଥାଏ। ତେବେ ଚାଷ ଜମିର ନଡ଼ାକୁ ଅନ୍ୟତ୍ର କ୍ଷେତ୍ରରେ ବ୍ୟବହାର ଉପଯୋଗୀ କରି ଯଥା ଛତୁ ଚାଷରେ ବ୍ୟବହାର କରିବା ପାଇଁ ମତ ପ୍ରକାଶ କରିଥିଲେ। ମାଲକାନଗିରି ଜିଲ୍ଲା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ଆଖିରେ ଧୂଳି ଦେଇ ଦିନ ଦୁଇ ପ୍ରହରରେ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଦୁଇଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ମାଲକାନଗିରି ପୋଲିସ ଗିରଫ କରି ଆଜି କୋର୍ଟ ଚାଳନ କରିଛି। ଆଜି ମଧ୍ୟାହ୍ନରେ ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ SDPO ଶ୍ରବଣ ବିବେକ ଏମ୍ ଗିରଫ ଦୁଇ ଲୁଟେରାଙ୍କୁ ପ୍ରଦର୍ଶନ କରି ସେମାନଙ୍କ କାରଣାମା ସମ୍ପର୍କରେ ସୂଚନା ଦେଇଛନ୍ତି। ମାଲକାନଗିରି ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଦୁଇଜଣ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳର ଏମ୍ ଚିରଞ୍ଜୀବୀ ଓ ଆଉଲା ରକି। ଏହି ଦୁଇଜଣ ଏକ କଳା ରଙ୍ଗର ସୁଜିକ୍ ବାଇକ୍ରେ ଆସି ମାଲକାନଗିରି ଜିଲ୍ଲା ସଦର ମହକୁମା ମାନସ ରଞ୍ଜନ ମହାତିଙ୍କ ବାଇକ୍ର ଡିକି ଭାଙ୍ଗି ସେଥିରୁ 60,000 ଲୁଟ୍ କରିନେଉଥିଲେ। ମୁଁ ତ କାଲି ନଥିଲି, ମୋ ପୁଅକୁ ନେଇକି ମୁଁ ଯାଇଥିଲି ମୁଚିବନ୍ଧ ହାଇସ୍କୁଲରେ ପରୀକ୍ଷା ଥିଲା ଏବଂ ମୋର ଅଫିସ୍ ହେଉଛି RPS ଅଞ୍ଜରରେ ମୁଁ ରହୁଛି। ସେଠୁ ମୁଁ ଯେତେବେଳେ କାଲି ଆସିକି ଆଫ୍ଟରନୁନ୍ 4:30-5 ବେଳେ ମୁଁ ଆସିକି ଦେଖିଲି, ସେତେବେଳେ ଏଠି ଶୁଣିବାକୁ ପାଇଲି ଯେ ମୋ ସ୍ତ୍ରୀ ଆସିକି ଦେଖିଲେ, ତାଙ୍କର ସାହି ପଡ଼ିଶା ଲୋକ କେତେ ଜଣଙ୍କୁ ଡାକିକି ଦେଖିଲେ ଯେ ମୋ ଭାଇ ମୃତ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତା'ପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଥାନାରେ କମ୍ପ୍ଲେନ୍ କଲି ଏବଂ ଯାହା ଦେଖିଲି ତାଙ୍କୁ ନିଶ୍ଚିତ ଭାବରେ ମର୍ଡ଼ର ହୋଇଛି। 6:20 ଆମକୁ ଖବର ଆସିଲା ସୁରେନ୍ଦ୍ର ପାତ୍ର ବୋଲି ଆମ ତାଇଁସିରା ମୌଜାର ଜଣେ ବ୍ୟକ୍ତି, ସେ ଖବର ତାଙ୍କ ଭାଇ ତାଙ୍କ ଶୋଇବା ଘରେ ମୃତ ଅବସ୍ଥାରେ ପଡ଼ିଛନ୍ତି, ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ହୋଇ। ତା ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର୍ଡ କଲୁ ପାଟନା ଥାନା, କେସ୍ ନମ୍ବର 153 ଡେଟେଡ୍ 18/11/18 ଅଣ୍ଡର ସେକ୍ସନ୍ 302-201 IPC। ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ ଥିଲା ଏବଂ ସମସ୍ତଙ୍କ ମାନେ ତାଙ୍କ ପରିବାରରେ କିଛି ଡିଷ୍ଟର୍ବାନ୍ସ ଥିଲା ବୋଲି ଆମ ତାଙ୍କ ପରିବାରରୁ ଯାହା ଖବର ମିଳୁଛି ଏବଂ ଆ ବିଷୟରେ ମର୍ଡ଼ର ବିଷୟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣଟା କ'ଣ। ନକ୍ସଲ ଓ ପୋଲିସଙ୍କ ଛକାପଞ୍ଚା ମଧ୍ୟରେ ସାଧାରଣ ନିରୀହ ଗ୍ରାମବାସୀଙ୍କ ଜୀବନ ମୂଲ୍ୟହୀନ ହୋଇପଡ଼ିଛି, ଯେପରି ସେମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। କେତେବେଳେ ନକ୍ସଲଙ୍କ ଡରରେ ତ କେତେବେଳେ ପୋଲିସଙ୍କ ଡରରେ ମଝିରେ ବଳି ପଡ଼ୁଛନ୍ତି ଏମାନେ। ଏଥିପ୍ରତି ପ୍ରଶାସନର କିଛି ଚିନ୍ତା ଅଛି ନା ରାଜନୀତି କରୁଥିବା ବଡ଼ ପଣ୍ଡାମାନଙ୍କର ଦୟା ଅଛି? ଏଠି ସବୁବେଳେ ମାନବିକ ଅଧିକାରକୁ ପାଦରେ ଦଳି ଦିଆଯାଏ। ଗତ କିଛିଦିନ ତଳେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସିନ୍ଦିରିପାଲି ଗାଁର 5 ନକ୍ସଲକୁ ମାରି ମିଡିଆରେ ପ୍ରଥମ ପୃଷ୍ଠାରେ ବା ବା ନେଉଥିବା ପୋଲିସ ପ୍ରଶାସନ କେତେଦୂର ସତ କହୁଛି ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଗତ ନଭେମ୍ବର 5 ଚିତ୍ରକୋଣ୍ଡା ସିନ୍ଦିରିପାଲି ପୋଲିସଙ୍କ ଏନ୍କାଉଣ୍ଟରରେ 5 ନକ୍ସଲକୁ ପୋଲିସ ମାରିଥିବା କହୁଥିବା ବେଳେ ସିନ୍ଦିରିପାଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କିଛି ଅଲଗା। ଆମ ଗାଁର 2 ନିରୀହ ଲୋକଙ୍କୁ ପୋଲିସ ମାରିଦେଇଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। IHRC ଅଭିଯୋଗ ପାଇବା ପରେ ରାଜ୍ୟ ସମ୍ପାଦକ ଶିବନାରାୟଣ ପାତ୍ର, ଚେତନ ବିଷୋଇ, ସେନାପତି ସନ୍ତୋଷୀ, ଆଡଭୋକେଟ୍ ଲକ୍ଷ୍ମୀନାରାୟଣ ପାଢ଼ୀ, ସୁରେନ୍ଦ୍ର ଶର୍ମା ସମେତ ମାଲକାନଗିରି ଜିଲ୍ଲା ସଦସ୍ୟ ଘନଶ୍ୟାମ ମାଡ଼କାମୀ, ଶ୍ରୀନିବାସ ରାଓ ଓ ଅନ୍ୟାନ୍ୟ ସଦସ୍ୟଙ୍କୁ ସେହି ସିନ୍ଦିରିପାଲି ଗ୍ରାମକୁ ଯାଇ ସମସ୍ତଙ୍କ ବୟାନ ରେକର୍ଡ କରିବା ସହ ଏନ୍କାଉଣ୍ଟର ହୋଇଥିବା ଘଟଣାସ୍ଥଳକୁ ଟେକ୍ନିକ୍ ତଦନ୍ତ କରିଥିଲେ।
ପୋଲିସ ବାଲା ମାନକାନଗିରି ପୋଲିସ ବାଲା ମାସ ଫାଇନ୍ କଲା ବେଲେ ପଳାଇ ଦେଲ ମାରି ପଳାଇ ପୋଲିସ ବାଲା ପ୍ରଥମ ତମ ଗାଁକୁ ଆସିଥିଲେ କି ହଁ ଆସିଥିଲେ ବାବୁ ଆସିକି ତମକୁ ଖବର ଦେଲେ ଖବର ଦେଲେ ସାର୍ ତମେ ସେତେବେଳେ ଜଣାଇଲ କି ଯେ ମୋ ସ୍ୱାମୀ ଆମେ ଜଣାଇଲୁ ଆମର ଦୁଇ ଜଣ ଅଛତ ବାବୁ ସେ ବାଟେ ଗୋଟେ ଲୋକ ପଳାଇ ଆଇଲେ ସାତ ଜଣ ଦେର ଲେ ଦୁଇ ଲୋକ ଆଇଲା ସାତ ପାଞ୍ଚ ଲୋକ ଆଇଲେ ଦୁଇ ଲୋକ ମାରା ନାଇଁ ତମକୁ ଜର ଲୋକ ବୋଲି ଆମେ କେତେ ଦାଣ୍ଡ ସ୍ମରଣ କରୁ ଅଛନ୍ତି ସେପଟରେ ଅଛନ୍ତି ତମେ କିଛି ଭୟ କର ନାଇଁ ବୋଲି ତମର ଲୋକକୁ କିଛି କରିବୁ ନାଇଁ ଆମେ ଡ୍ରେସ ଲୋକ ଆକା ମାରବୁ ସିନା ପଦ୍ମ ମୋର ବାପା ଆଜ୍ଞା ମୁଁ ଆଜି ଗାଁ ଛାଡ଼ିକିରି ଛଅ ମାସ ଆଠ ମାସ ଖଣ୍ଡେ ହେଲା ମୁଁ ବେଙ୍ଗଲୋରରେ ଥିଲି କୁଲି କରି ବଞ୍ଚୁଥିଲି ଏମାନେ କ'ଣ କହିଲେ କି ଆସିକରି ତୁ ଏଠି ଥିବୁ ନାହିଁ ତୁ ଘର ଦ୍ୱାର ବାନ୍ଧିଛ ଟ୍ରାକ୍ଟର ଫାକ୍ଟର ଇଏ କରିବୁ ସେ କରିବୁ ଆରେ ଏଠି ତୁ ଦାଦାଗିରି ଦେଖାଉଛୁ ଏ ଗାଁରେ ତୁ ଗାଁର ନାଇଁ ପୁରା କିଏ କହିଲା କିଏ କହିଲା ସେ ଯୋଉ କ'ଣଟା ନକ୍ସଲ ମୟୂରଭଞ୍ଜ ଜିଲ୍ଲାକୁ ତିନି ଦିନ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟବ୍ୟାପୀ ଜନଜାଗରଣ ଯାତ୍ରା ଅବସରରେ ମୟୂରଭଞ୍ଜର ବିଭିନ୍ନ ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ପିସିସି ସଭାପତି ଶୁକ୍ରବାର ଜିଲ୍ଲାରେ ପହଞ୍ଚିବା ପରେ ଲଗାତାର ଭାବେ ବୈଶଙ୍ଗା ବଡ଼ସାହି ବେତନଟି ବାରିପଦା କୋଳିଅଣା ବାଙ୍ଗିରପୋଷି ବିଷୟ ବହଲଦାଠାରେ ଆୟୋଜିତ ମହାସମାବେଶଗୁଡ଼ିକରେ ଯୋଗଦେଇ କର୍ମୀମାନଙ୍କ ସହ ମିଶି ସୁବିଧା ଅସୁବିଧା ବାବଦରେ ଆଲୋଚନା କରିଥିଲେ ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଜିଲ୍ଲାପାଳଙ୍କ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ପ୍ରକଳ୍ପ ଅଧିକାରୀ ତଥା ଏଡିଏମ୍ ଆବଲି ନୌରାନ୍ ଯୋଗଦେଇ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବରିଷ୍ଠ ସାମ୍ବାଦିକ କଲ୍ୟାଣ ସିହ୍ନା ଯୋଗ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ ମହତା ଭବନଠାରେ ଆଜି ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ଦ୍ୱାରା ଜିଲ୍ଲାସ୍ତରୀୟ ସାମ୍ବାଦିକ ସମାବେଶ ଓ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ତଥା ବରିଷ୍ଠ ସାମ୍ବାଦିକ ରବିଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସମାଜସେବୀ ରାଜାରାମ ଶତପଥୀ ତଥା ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସାମ୍ବାଦିକ ସଂଘର ସଭାପତି ମନୋଜ ଦାସ ଯୋଗଦାନ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକଠାରେ ବ୍ଲକ ପ୍ରଶାସନ ତରଫରୁ ବିଶ୍ୱ ଶୌଚାଳୟ ଦିବସ ଅବସରରେ 2 କିଲୋମିଟର ଲମ୍ବର ଏକ ମାନବ ଶୃଙ୍ଖଳ ପ୍ରଦର୍ଶିତ କରାଯିବା ସହ ସଚେତନତା ସୃଷ୍ଟି କରାଯାଇଥିବା ଦେଖିବାକୁ ମିଳିଥିଲା ବିଡିଓ ସୁନାକର ଶର୍ମା ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂ ଶରତପାଳ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ ସିଡିପିଓଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଶୃଙ୍ଖଳ ହୋଇଥିବା ବେଳେ ଶତାଧିକ ବ୍ଲକ କର୍ମଚାରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ହାତ ଧରି ଶୃଙ୍ଖଳାରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା ସେହିପରି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜଙ୍କ ପୌରହିତ୍ୟରେ ମାନବ ସମ୍ବଳ ଶୃଙ୍ଖଳ ବନାଯାଇ ବାରିପଦାର ବଜାର ତମାମ ପରିକ୍ରମା କରାଯାଇଛି ବାରିପଦା ଟାଉନ୍ସ୍ଥିତ ଶ୍ରୀ ମା ମହିଳା ମହାବିଦ୍ୟାଳୟ ବାରିପଦା ମହାବିଦ୍ୟାଳୟ ଏମ୍ପିସି ଜୁନିୟର ମହାବିଦ୍ୟାଳୟ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଏମ୍ପିସି ମହିଳା ମହାବିଦ୍ୟାଳୟ ଏମ୍କେସି ଉଚ୍ଚ ବିଦ୍ୟାଳୟ ଏମ୍ପିକେ ମହାବିଦ୍ୟାଳୟ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଅନେକ ସଂଗଠନ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମଧ୍ୟ ଯୋଗଦାନ ଦେଇଥିଲେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଲାଖପଡ଼ାରେ ଖୋଦ ଜନପ୍ରତିନିଧିଙ୍କ ପୁଅ ଓ ସ୍ୱାମୀ ମାଡ଼ ମାରିଛନ୍ତି ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ ନଚେତ ନୟାଗଡ଼ ସାମ୍ବାଦିକ ୟୁନିୟନ ଓ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଦୁଇଜଣ କାର୍ଯ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳମଣି ପଣ୍ଡାଙ୍କ ପୁଅ ଦୀନବନ୍ଧୁ ପଣ୍ଡା ଏବଂ ସମିତି ସଭ୍ୟଙ୍କ ସ୍ୱାମୀ ସଞ୍ଜୟ କୁମାର ଦାସ ସେମାନଙ୍କୁ ମାଡ଼ ମାରିଥିବା ରଣପୁର ଥାନାରେ ଅଭିଯୋଗ ହେବା ପରେ ରଣପୁର ପୋଲିସ ସେମାନଙ୍କୁ ଗିରଫ କରିଛି ତେବେ ଗଣମାଧ୍ୟମରେ ଦୁଇଜଣ ପ୍ରତିନିଧି ସତ୍ୟନାରାୟଣ ସୁରଜ ଗତେ ଏବଂ ବିଶ୍ୱଜିତ ନାୟକଙ୍କୁ ମାଡ଼ ମାରିବା ନେଇ ସେମାନଙ୍କ ବୁମ୍ ଓ କ୍ୟାମେରା ଛଡ଼ାଇ ନେଇ ଦୁର୍ବ୍ୟବହାର କରିବା ଜୀବନରୁ ମାରିଦେବା ଭଳି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ସତ୍ୟନାରାୟଣ ଏଭଳି ଘଟଣାକୁ ନେଇ ନୟାଗଡ଼ ସାମ୍ବାଦିକ ୟୁନିୟନ ଓ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି ତେଜଲା ବସ୍ତି ବାସିନ୍ଦାଙ୍କ ଦାବି ଆଉ ଘେରାଉ କରିଛନ୍ତି ପାରଳା ଖେମୁଣ୍ଡି ମ୍ୟୁନିସିପାଲିଟିକୁ ତିତିଲି ବାତ୍ୟା କ୍ଷତିପୂରଣ ରାଶି ଓ ତିତିଲି ବାତ୍ୟା ଓ ପରବର୍ତ୍ତୀ ସମୟରେ ବନ୍ୟାର କ୍ଷତିଗ୍ରସ୍ତ ହୋଇଥିବା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ବସ୍ତି ବାସିନ୍ଦାକୁ 38 ଦିନ ପରେ ବି କୌଣସି ସହାୟତା ବା କ୍ଷତିପୂରଣ ପ୍ରଦାନ କରାଯାଇନାହିଁ ଏଭଳି ଅଭିଯୋଗରେ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଘେରାଉ କରିଥିଲେ ବସ୍ତି ଅଞ୍ଚଳରେ ବସବାସ କରୁଥିବା ଶହଶହ ମହିଳା ଓ ପୁରୁଷ ତେବେ ଦୀର୍ଘ ସମୟ ଧରି ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ଦାବିରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ ସାର୍ ଆପଣମାନେ ଜାଣିଛନ୍ତି ତିତିଲିରେ ବିତିକି ଆଜିକୁ ଦୀର୍ଘ 38 ଦିନ ହେଲାଣି 38 ଦିନ ମଧ୍ୟରେ ଲୋକଙ୍କ ପାଖରେ କ୍ଷୟକ୍ଷତି ପହଞ୍ଚି ପାରିଲା ନାହିଁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ଶୋଉଛନ୍ତି ଭଙ୍ଗା ଘର ଭିତରେ ବହୁତ ଅସୁବିଧାରେ ଶୋଇକି ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ
এই প্রশাসন সেমানকৰ দুঃখ বুঝিলা নাই, সেমানকৰ পাখৰে পহঁচিলা নাই, ক্ষয়ক্ষতিক আকলন কলা নাই, সেমানকৰ কিছু সহায়তা ৰাশি যোগাই পাৰিলা নাই। পুরী জেলা পিপিলি অন্তর্গত আত্মা কার্যালয়ঠারে কৃষি ও কৃষক ভিত্তিক মাসিক বৈঠক অনুষ্ঠিত হয়ে যাই। বিশেষ করে এতে চকড়া পোকরে নষ্ট হয়ে ধান চাষ ও চাষীঙ্ উপরে বিশেষ গুরুত্বারোপ দিয়ে যাই। আগামী দিনের চাষী কিপর চকড়া পোক দাউর রক্ষা পাইপার ও ক্ষতিগ্রস্ত চাষী কিপর সরকার তরফ সহায়তা রাশি মিলিপার সে নিয়ে আলোচনা করা, তাসহ ছতু চাষী কিপর প্রোৎসাহন মিলিপার সে নিয়ে আলোচনা করা। এতে ব্লকর আত্মা অধ্যক্ষ ধরণীধর সাহু, পূর্বতন ব্লক চেয়ারম্যান যুধিষ্ঠির সামন্তরায় ও এগ্রিকলচরের সমস্ত সদস্য উপস্থিত লে। ଆଜି ପ୍ରତି ମାସକ ବୈଠକ କୃଷି ପରିଚାଳନା ପରିଷଦର ପ୍ରତି ମାସରେ ବୈଠକ ହୁଏ। ଆଜି ବୈଠକଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସବୁଠୁ ଦୁଃଖର ବିଷୟ ଆଜି ଯେଉଁ ଚାଷୀମାନେ ଚକଡ଼ା ପୋକ ଲାଗିଛି କ୍ଷତିଗ୍ରସ୍ତ ହୋଇଛନ୍ତି, ସେଥିପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି କିଭଳି ଭାବରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପଦାଧିକାରୀ ବ୍ୟକ୍ତି ଯେଉଁମାନେ ଅଫିସର ଅଛନ୍ତି, କୃଷିର ପଦାଧିକାରୀ ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାଯାଇ ତାଙ୍କୁ କୃଷି ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ର ସମୟ ଏବେ ବ୍ରେକ୍ର।